धन्यवाद आपको स्वागत कर चलते ये ब्लॉग टी आरंभ करा सांगने आम दुकान जाऊँ मामा चलते दुकान बाहर जाकि देखा देखो सान केमी दौर मुग तार मन कुकुर बिस्कुट दौर ये अलग अलग दे देखो पार मैंने ये अलग अलग दबू बाड़िया बाड़ी हे सर समस्त अलग अलग बिस्कुट देदेला सन खाइबा ना बाड़िया बाड़िया हे देख केमती खुशी रे बस खाऊ सही देदेले खुशी सी से खाइबे एठी देले एठी दुकान को किए कौन आसबे सी खाई पारे खुशी रे से देले आराम से खाइबे आधर चूड़ा देइथिला एना नहीं कि सा पूर्व आहरी आहरी अधिका थे चूड़ा आ बुट बुट बा नहीं सान नौ ना गोटे पकड़े चूड़ा दे यही चूड़ा नहीं जाए यही चूड़ा से भल खाइबे गोटे नहीं दे तो गोटे दे दांत पुणी चलू दांत चिन्ह दुकान देखते एका बेले पकाउनु गोल्ड प्लग दे रहा हूँ रुआ पान नब एमती कौन हो सातटा बाजे तुमको सीना टाइम ये हो ना मत टाइम ये हो लाइटर टाइप पटे भाई नहीं
ସାର୍ ଗୁଡ୍ ମର୍ଣ୍ଣିଂ। ମା ପାଣି ଛାଡ଼ିଦେଲେ ଚାହା ଆଉ ବିସ୍କୁଟ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ। ଚାହା ପାଣି ହେଇଗଲାଣି? ଚା ପାଣି ହେଇଗଲା। ଆମେ ଟିକେ ଖାଇବା ଯିବା। ଭଜନ ଲାଗିଯାଇଛି। ଭଜନ ଗାୟତ୍ରୀ ମନ୍ତ୍ର ଲାଗିଛି। ମୋର ମନ୍ତ୍ର ତାହେଲେ ମାରିବି ବଢ଼ିଆ ଆଉ। ମୁଁ ଏଠି ପାନ ଭାଙ୍ଗିକି 2 ଜଣଙ୍କୁ ଦେଲା ଭିତରେ 2 ଜଣ କଷ୍ଟମର ଆସିଲେ। ମୁଁ ପାନ ଭାଙ୍ଗିକି ଦେଲା ଭିତରେ ଦେଖନ୍ତୁ ସାନୁ କେମିତି ଏଇଠି ଶୋଇପଡ଼ିଛି, କେମିତି ଶୋଇଛି, ସେ କେମିତି ଶୋଇପଡ଼ିଛି ଦେଖନ୍ତୁ। ସାନୁ ସାନୁ ଏ ସାନୁ କେତେ ନିଦ ଉଠୁ ସାନୁ ଉଠୁ। କେତେ ନିଦ ଦେଖନ୍ତୁ, ଉଠୁନି। ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ କେତେ ନିଦ ସାନୁକୁ, ସେ ତଥାପି ଉଠୁନି। ସାନୁ ଦେଖନ୍ତୁ ସାଙ୍ଗମାନେ କେତେ ନିଦ ସେ ତଥାପି ଉଠୁନି। ଉଠୁ। ଏଇ ଭିଡ଼ିଓରେ ପକେଇଦେବି, ଏଇ ବ୍ଲଗ୍ରେ ପକେଇବ। ତୁ ଏମିତି ଶୋଉଛୁ, ବ୍ଲଗ୍ରେ ପଡ଼ିବ ତ। ଦେଖନ୍ତୁ ଅଧା ଆଖି ଖୋଲିକି କେମିତି ଶୋଇଛୁ, ମୋଟେ ଉଠୁନି। ଉଠୁ ମାଡ଼ ଖାଇବୁ। ଉଠୁ। ଦେଖନ୍ତୁ ମୁଁ କେତେ ଡାକିଲାଣି ତଥାପି ଉଠୁନି। ଉଠୁ ଟିକେ ଅନେଇଲୁ, ଭିଡ଼ିଓ କରିଦେଇଛି, ଏ ଭିଡ଼ିଓଟା ପକେଇଦେବି। ତୁ ସଦାବେଳେ ଡାକିଲେ ମୁଁ ଏମିତି ଉଠୁନୁ, ଏ ଭିଡ଼ିଓଟା ପକେଇବି। ସାଙ୍ଗମାନେ ଏବେ ଆମେ ଦୋକାନ ବନ୍ଦ କରିକି ଯାଉଛୁ। ମାମା ଚାଲନ୍ତୁ ଘରେ ଯାଇକି ଖାଇବା। ଆଜି ପାଗ ବି ଭଲ ଥଣ୍ଡା ଅଛି, କାରଣ ବର୍ଷା ହେଇଥିଲା। ଏବେ ବି ଖରା କରିନି, ମେଘ ଘୋଡ଼େଇକି ରଖିଛି। ବର୍ଷା ହେବ କି କ'ଣ ହେବ ଦେଖାଯିବା। ଚାଲନ୍ତୁ ଘରକୁ ଯିବା। ମାନେ ଏବେ ଆମେ ଘରେ ଯାଉଛୁ, ଖାଇବୁ। ଖାଇସାରିକି ଆପଣଙ୍କ ସହିତ ଦେଖାହେଉଛି। ମାନେ ଏବେ ଆମେ ଘରେ ଅଛୁ, ଏବେ ଯାଇନୁ ଦୋକାନ। ଆଉ ଏଠି ଆମର ଆସିଛନ୍ତି ମୋ ବଡ଼ ମାମୁଁ ଆଉ ସାନ ମାମୁଁ ଆଉ ମୋର ଜଣେ ଯେଉଁ ଆଈ ଦେଖୁଥିଲି ତାଙ୍କର ଭାଇ ଆଉ ତାଙ୍କର ସ୍ତ୍ରୀ, ତାଙ୍କ ଭାଇଙ୍କ ସ୍ତ୍ରୀ। ଚାଲନ୍ତୁ ତାଙ୍କ ପାଞ୍ଚ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆଉ ଏଠି ମୋ ବଡ଼ ମାମୁଁ ଆଉ ସାନ ମାମୁଁ ସହିତ ଦେଖାଯାଉଛି। ସାନ ମାମୁଁ ଚ୍ୟାନେଲ୍ର ଲିଙ୍କ୍ ଆପଣମାନେ ଡିସ୍କ୍ରିପ୍ସନ୍ରେ ପାଇବେ। ଏଠି ସାନ ମାମୁଁ ଏଠି ସେ ଆଈ ହେଉଛନ୍ତି ଆଈଙ୍କ ଭାଇ। ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖା କରେଇଦେଲି। ଏବେ ମୁଁ ଟିକେ ମାମୁଁଙ୍କ ମୋବାଇଲରେ ତାଙ୍କର ଏଡ଼ିଟିଂ କରି ଜାଣିନାହାନ୍ତି, ତାଙ୍କୁ ଶିଖେଇ ଦେଉଛି। ତାଙ୍କୁ ଶିଖେଇଲା ପରେ ଆପଣଙ୍କ ସହିତ ଦେଖାହେବି।